ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତର ଗିରିଧାରୀପୁର ଗ୍ରାମର ସଙ୍କଟମୋଚନ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ମିଲେଟ୍ ମିଶନ କାର୍ଯ୍ୟକ୍ରମ ଆଙ୍ଗୁଳିଆ ଛକଠାରେ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ଅନୁସୟା ସାହୁ ଉଦ୍ଘାଟିତ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଚମ୍ପୁଆ ଶିଶୁ ବିକାଶ ଯୋଜନା ଅଧିକାରୀ ସୀତା ମୁର୍ମୁ, ଓଡ଼ିଶା ମିଲେଟ୍ ମିଶନର ଡିସିପି ଶିବଶଙ୍କର ବିଭର, ବିପିସି ହାଡ଼ିବନ୍ଧୁ ସୋରେନ ଓ ପିସି ପଦ୍ମଲୋଚନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମାଣ୍ଡିଆ ଶସ୍ୟରେ ଆରିସା, କାକରା, ଲଡ଼ୁ, ପକୁଡ଼ି, ଇଟିଲି, ନିମିକି, ପାଏସ, ସୁପ୍ ଓ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇ ଏକ ପ୍ରଦର୍ଶନ ଷ୍ଟଲ୍ କରାଯାଇଥିଲା। ଏହି ଖାଦ୍ୟର ଗୁଣାତ୍ମକ ମାନ ଓ ଗୁରୁତ୍ୱ ଉପରେ ଶ୍ରୀମତୀ ଅନୁସୟା ସାହୁ ମତବ୍ୟକ୍ତ କରିଥିଲା ବେଳେ ଏହି କାର୍ଯ୍ୟକ୍ରମକୁ ସୃଷ୍ଟି ଯୋଜନାରେ ବ୍ଲକ ସଂଯୋଜକ ସୁଜିତ ମିଶ୍ର, ସହକାରୀ ସଂଯୋଜକ ଅଭିମନ୍ୟୁ ପୈଦା, ବ୍ଲକ ସିଇଓ ଦୀପକ ମହାନ୍ତ, ସେବତୀ ମହାକୁଡ଼, ହେମଲତା ମହାନ୍ତ, ଅନ୍ୟମାନଙ୍କ ଭିତରେ ପଙ୍କଜିନୀ ମହାନ୍ତ, ବିମଳା ମହାନ୍ତ ଓ ଜାନକୀ ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଏହା କରାଯାଇଥିଲା ବୋଲି ମତବ୍ୟକ୍ତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପବନପୁତ୍ର ନ୍ୟୁଜ୍।